ଏଗୁলা ସବୁ ଲଗା ହେଇଛି, ପଞ୍ଚାୟତରୁ ଲଗା ହେଇଛି ସବୁ, ଲଗା ହେଇଛି, ଜଳ ଫଳ ଢାଳା ହଉଥାଏ, ବଢିଆ ହେଇଛି ଗଛ। ହଁ ଏଟା କେବିଲ ତାର ଯାଇଛି, ଏଟା କିଛି ଅସୁବିଧା ନାହିଁ, ସବୁ ଲଗା ହେଇଛି କିନ୍ତୁ ବଢିଆ ରକମ ଦେଖାଯାଉଛି ନା। ତାକୁ ଟିକେ କମେଇଦେ ନା ଗଛ ଟିକେ କମେଇଦେ ନା, ଗଛ ଟିକେ ମୋଟା ହେଲା। ଏ ଗଛଟା କିଏ ଲଗିଛନ୍ତି, କିଏ ସରପଞ୍ଚ ଏଇଟା ସେଇ ଏଟା ବୁଲୁ ବାବୁ କିଛି ମଞ୍ଜି ପଡିକି ହେଇଛି ମତେ ଲାଗୁଛି ପୁରା ମଞ୍ଜି ଗହଳି। ପଡିଛି, କିଛି ଲଗା ହେଇଛି, ସେ ବୁଲୁ ବାବୁ ସମୟରେ କିଛି ଲଗା ସରପଞ୍ଚ ନାହିଁ। ଥିଲେ ନା। ହଁ କିଛି ଲଗେଇଛନ୍ତି। ଏଠି ସେଇ ପୁରା ସେ ୱାଲ ପାଖରୁ ଲଗା ହେଇଥିଲା ଆଗେ। ତାର ପାଇପ ଲାଇନ ହେଇଥିଲା, ଜଳ ଢାଳିବା ସେ ପାଇପ ଲାଇନ କରାହେଇଥିଲା, ଲଡିଆ ଗଛ ଲଗା ଆଉ ହେଇଥିଲା। ଗୁଆ ଗଛ ଯେ ହେଇଛି, ଗୁଆ ଗଛରେ ଗୁଆ ଗଛ ଦେଖିଛ ଭିତରେ? ଗୁଆ ଗଛ ଅଛି ଆ। ଗୁଆ ଗଛ ହେଇଛି ନା ଗୁଆ ନାହିଁ, ହୁଁ ଗୁଆ ନାହିଁ। ଆଉ ନଡିଆ ଗଛ ଦେଖ, ସେ ପାଖରେ ନଡିଆ ଗଛ ହେଇଛି, ପାଖରେ ଗୋଟେ ନଡିଆ ଗଛ ରହୁଛି। ନଡ଼ିଆ ଗଛ ଥିଲା, ଏଇଟା ଗୋଟେ ମୋଟା ଗଛ କି ଯୋଉ ସେଇଟା ହଉଛି ଇଗଲ ପଟାସ। ହଁ ମୋଟା ବହୁତ ହେଇଛି। ବଡ, ବହୁତ ମୋଟା ହେଇଛି। ବହୁତ ମୋଟା, ବଡ ବି। ଏଇଟା ରେଟ ମୁଁ କହିପାରୁନି, ତଥାପି 10,000 ରୁ ବେଶୀ ହବ। ଏଇଟା ଯଦି ଆକାଶିଆ ଗଛ ହୁଅନ୍ତା ନା, ଏଇଟା ଆପାତତଃ ଲକ୍ଷେ ଲକ୍ଷେ ଟଙ୍କା ଦାମ ହୁଅନ୍ତା। ଲକ୍ଷେ ପାରିଯାଉ। ଆକାଶିଆ ଗଛ ହେଇଥିଲେ ଯେ ଲକ୍ଷେ ଆକାଶିଆ ଟଙ୍କା ଦାମ ଗଛ ହୁଅନ୍ତା। ନା ଲକ୍ଷେ।